ଆଜି ଶୁଣିବା ଋଷିକେଶ ପଣ୍ଡାଙ୍କ କ୍ଷୁଦ୍ର ଗଳ୍ପ ବୁଢ଼ୀମା। ବୁଢ଼ୀମା ମୋ ନିଜର ବୁଢ଼ୀମା ନଥିଲା, ସେମିତି କହିଲେ ସେ ଗାଁରେ କାହାର ହେଲେ ବୁଢ଼ୀମା ନଥିଲା। କିନ୍ତୁ ସହରରେ ଯେମିତି ସମସ୍ତେ ସମସ୍ତଙ୍କର ଖାଲି ମଉସା ମାଉସୀ ଆଉ କିଛି ନୁହନ୍ତି, ଗାଁମାନଙ୍କରେ ସେମିତି ନୁହେଁ। ଗାଁରେ ସବୁ ପ୍ରକାର ସମ୍ପର୍କ, ଭାଇଆରିଆ ବାହାରେ ଜାତିଭେଦ ଅତିକ୍ରମ କରିଥାଏ। ସେ ଯାହା ହେଉ, ମୋର ସବୁଠୁ ପିଲାଦିନର କଥା ମନେ ପକାଇଲା ବେଳକୁ ବୁଢ଼ୀମା ଏକଦମ ବୁଢ଼ୀ ହୋଇଯାଇଥିଲା। ତେଣୁ ତା ପିଲାକାଳରେ ମରହଟ୍ଟାମାନେ ଠାଏ ଠାଏ ଲୁଟତରାଜ କରୁଥିଲେ। ଦେଶରେ କୁସଂସ୍କାର, ଅନ୍ଧବିଶ୍ୱାସ ଓ କୁଶିକ୍ଷା ଭର୍ତ୍ତି ହୋଇଥିବ। ସେ କାଳେ ଝିଅ ପିଲାଏ ପାଠ ପଢ଼ିଲେ ଉତ୍ତର ଦିଗରୁ ଗାଁ ଉପରେ କିଛି ନା କିଛି ବିପଦ ପଡ଼ିବ ବୋଲି ଲୋକଙ୍କର କୁସଂସ୍କାର ଥିଲା। ଏବେ ବି ଆମ ସାହିରେ ଓ ହରିଜନ ସାହିରେ ଅନେକ ମୂର୍ଖ ସ୍ତ୍ରୀ ଲୋକ କିଛି ଅଘଟଣ ଘଟିଲେ ଏକଥା ଭିତରେ ଭିତରେ ଭାବନ୍ତି, ଯଦିଓ ଆମ ଟୋକାଟାକାଳିଆଙ୍କ ଥଟା ତାପରକୁ ଡରି ବାହାରକୁ କିଛି କହନ୍ତି ନାହିଁ। ସେ କାଳରେ ବି ବୁଢ଼ୀମା ପାଠ ପଢ଼ିଥିଲା ଓ ଲୋକେ କହନ୍ତି ଗାଁରେ ଉତ୍ତର ଦିଗରୁ ଯାହା ବିପଦ ଆସି ପଡ଼ୁଥିଲା ବୁଢ଼ୀମା ନାଁରେ ଯାଉଥିଲା, ଯଦିଓ ଅନ୍ୟ ଦିଗରୁ ଯେଉଁ ବିପଦ ଆସୁଥିଲା ସେସବୁ କାହା ନାଁରେ ଯାଉଥିଲା ସେ କଥା କାହାରି ମନେ ନାହିଁ। ଯଦିଓ ବୁଢ଼ୀମା ଢେର ବୁଢ଼ୀ ବୋଲି ଆମେ ସମସ୍ତେ ଜାଣିଥିଲୁ, ତଥାପି ବେଳେବେଳେ ସେ ଜମା ବୁଢ଼ୀ ବୁଢ଼ୀ ଲାଗେ ନାହିଁ। ଯେମିତି ଧର ଯାତ୍ରା କଲାବେଳେ ପାଟିଆର କମିଗଲେ ସାନ ପିଲାମାନଙ୍କୁ ରାଜମାତା କି ସେମିତି କ'ଣ ପାଠ ଧରେଇଦେଲେ ପିଲା ପିଲା ଲାଗେ, କିନ୍ତୁ ଯେତେବେଳେ ତାର ପ୍ରକୃତ ଶକ୍ତି ବାହାରେ ବାବାରେ ସେତେବେଳେ ଗୋଟାଏ ପ୍ରକାଣ୍ଡ ବୁଢ଼ା ବୁଢ଼ୀ ବି ଆଚମ୍ବିତ ହୋଇଯାଆନ୍ତି। କେତେଦିନର କଥା ହେଲାଣି, କାଲି ପରି ଲାଗୁ, ମାଧବ ସୁନାକୁ ଯେତେବେଳେ ଜ୍ୱର ହେଲା ଗାଁ ବୈଦ ଓ ତା ପଛକୁ ଡାକ୍ତରଖାନାରୁ ଡାକ୍ତର ଆସି ଦେଖି ଫେରିଗଲେ ଓ ବାଡ଼ିପଟେ ମାଧବର ମାଇପ ଛଇଳି ଠିଆ ହୋଇ ତାର ସରୁ ମୁହଁଟିକୁ ଆକାଶ ଆଡ଼କୁ ଦେଖେଇ ମୁଁ ଶୁଁ ଶୁଁ ହୋଇ କାନ୍ଦିଲା। ସେତେବେଳେ ବୁଢ଼ୀମା ଆପେ ଆପେ ତାଙ୍କ ଦାଣ୍ଡ ଦୁଆର ମୁହଁରେ ପହଞ୍ଚି ଐଶାନ୍ୟ କୋଣରେ ଥିବା ଅସ୍ୱସ୍ଥ ଗଛକୁ ବାଡ଼ିରେ ଠାରି ଦେଇ କହିଲା, ହଇଲୋ ଏ ଛଇଳି, ସେଠି ଠିଆ ହୋଇ କାନ୍ଦୁଛୁ କ'ଣ କିଲୋ? ସେଇ ଗଛ ମୂଳକୁ ଦେଖ। ଛଇଳିକୁ ତ ଲୁହରେ କିଛି ଦିଶୁନଥିଲା, ସେ ଗଛ ମୂଳକୁ ଝାପଟି ଯାଇ ଦାଲୁଆ ଦାଲୁଆ କରି ନଖରେ ରାମ୍ପୁଡ଼ି ପକାଇଲା ବେଳକୁ ତା ଭିତରେ ମାଟି ସରା ଭିତରେ ଖଣ୍ଡେ ହାଡ଼ରେ ଟିକେ ସିନ୍ଦୁର ମାରି ଫୁଲଟିଏ ଥୋଇକି ପୋତି ଦେଇଛି। ସାଙ୍ଗେ ସାଙ୍ଗେ ତାକୁ ଗୁଣିଆ ଡାକି ପାଣିରେ ଭସେଇ ଦେଲେ ଯେ 10 ମିନିଟ୍ ପରେ ମାଧବ ସୁନା ଝାଡ଼ି ଝୁଡ଼ି ହୋଇ ଠିଆ ହୋଇଗଲା। ତା ପରଦିନ ହଳକୁ ବାହାରିଲା। ଲୋକେ ବୁଢ଼ୀମାକୁ ଯେତେବେଳେ ପଚାରିଲେ ସେ ଠାକୁର ଘର ଆଡ଼କୁ ଅନେଇ କହିଲା, ମୁଁ କ'ଣ ଜାଣେ, ମୋ ପାଟିରେ ସେଇ କୁହଉଛି। ଆଉ ଥରେ ଖରାଦିନେ ବୁଢ଼ୀମାର ଦେହ ଖରାପ ହେଲା। ସଞ୍ଜ 2 ଘଡ଼ି ହେବ, ଆମ ଗାଁରେ ସଞ୍ଜ ଘଡ଼ିଏ ହେଲା ବେଳକୁ ଲୋକଙ୍କର ପରସ୍ତେ ଶୟନେ ସ୍ୱପ୍ନେ ମୈଥୁନ ସରିଯାଇଥାଏ। ମେଙ୍କି ବୋଉ ବୁଢ଼ୀମାକୁ ଗୋଟେ ମାଲି ମକଦ୍ଦମା ପ୍ରଶ୍ନ ପଚାରିବାକୁ ଯାଇଥିଲା, ଶୁଣିଲା ବୁଢ଼ୀମା ଗଁ ଗଁ କରୁ, ଦୌଡ଼ି ଯାଇ ଦେଖିଲା ବୁଢ଼ୀମା ପାଟି ପଡ଼ିଗଲାଣି, କଥା ବାହାରୁ ନାହିଁ। ହାଉଳି ଖାଇ ମେଙ୍କି ବୋଉ ଠାକୁର ଘର ଭିତରକୁ ପଶିଯାଇ ଭାବିଲା, ବୁଢ଼ୀ ବୋଧେ ଏଇଥର ଖସିଲା। ଗଙ୍ଗା ଜଳ ନେଇ ଆସି ବୁଢ଼ୀମା ପାଟିରେ ଦେବାକୁ ଯାଉଛି, ବୁଢ଼ୀମା ଗଁ ଗଁ କରି କହିଲା, ଆଲୋ ବ୍ରାହ୍ମଣ ସାହିର ଗୋବିନ୍ଦା ପଣ୍ଡା ଘର ଗୁହାଳକୁ ଯା, ସେଇଠି ଦେଖିବୁ। ଆଲୋ ଏ ବୁଢ଼ୀ ବିଳିବିଳି ହେଉଛି ଲୋ, ହାଉଳି ଖାଇ ମେଙ୍କି ବୋଉ କହିଲା। ବୁଢ଼ୀମା ତ ଘାଉଁକିନା ରାଗିଗଲା, କହିଲା ତତେ ଯାହା କହୁଛି ସେଇଆ କର, ନହେଲେ କାଲି ସକାଳକୁ ସବୁ ଦୋଷ ତୋରି ଉପରେ ପଡ଼ିବ। ଆଲୋ ତୁଇ ତାଙ୍କରି ଗୁହାଳେ ପାଉଁଶ କାଢ଼ିକି ସଞ୍ଜରେ ରଖିଦେଇ ଆସିଥିଲୁ ନା? ମେଙ୍କି ବୋଉଟା ହେଙ୍ଗଳିଟେ ହାଉଳି ଖାଇଟେ ହାଁ କିନା କାଳେ ସେ ଲାଗିଲା ପରିକା ଦେଢ଼ଶୁର ଶ୍ୱଶୁର ନମାନି ଦାଣ୍ଡରେ ଦୌଡ଼ିଗଲା ଗୋବିନ୍ଦା ପଣ୍ଡା ଗୁହାଳକୁ। ଦେଖିଲା ବେଳକୁ ଚାଳରୁ ମେଞ୍ଚେ କୁଟା ଓହଳି ଆସିଛି ତଳକୁ, ଅନ୍ଧାରରେ ଦିଶୁଛି ସାପ ଫଣା ପରି, ଠିକ୍ ଫଣା ତଳେ ପାଉଁଶ ଗଦା ହୋଇଛି, ତାରି ଭିତରୁ ନିଆଁ ଧାସେ ଉଠି ଖିଏ କୁଟାରେ ଧରିସାରିଲାଣି। ସେ ତ ହାଉଳି ମାଉଳି ଖାଇଗଲା, ଲୋକେ ଗଦା ହୋଇଗଲେ, ନିଆଁ ଲିଭେଇଦେଲେ, ଆଉ ଟିକକେ ନହେଲେ ଝାଞ୍ଜି ପବନରେ ଶୁଖିଲା କୁଟାରେ ସାରା ଗାଁଟା ପୋଡ଼ି ନାରଖାର ହୋଇଯାଇଥାନ୍ତା। ବୁଢ଼ୀମାକୁ ଲୋକେ ପଚାରିଲେ ଯେ ସେ କାଳିଆ ଶୁଣି ଠାକୁରାଣୀଙ୍କ ଆଡ଼କୁ ଠାରି ଦେଖେଇ କହିଲା, ସେ ପରା ଆସିଥିଲେ କହିଦେଇଗଲେ, ତାକୁ ପଣା ଦିଅ। ଆଉ ଦିନକର କଥା, ବୁଢ଼ୀମା ଦାଣ୍ଡ ବାରଣ୍ଡାରେ ବସିଛି, ଆମେ ସେଇଠି ସବୁ ଘୋଘା କରୁଛୁ, ବୁଢ଼ୀମାର ଗୋଡ଼ ଘଷି ଦେଉ ଦେଉ ଉପର ସାହିର ନଖି ମାଇପ କ'ଣ ପ୍ରଶ୍ନ ପଚାରୁ, ହଠାତ୍ ବୁଢ଼ୀମା କହିଲା ଚୁପ୍, ଆମେ ସବୁ ଚୁପ୍ ହୋଇଗଲୁ। ଦେଖିଲା ବେଳକୁ କୁଆଡ଼େ କିଛି ନାହିଁ, ବୁଢ଼ୀମା କହିଲା ସେ ଜାମୁ ଗଛରେ ଗଙ୍ଗେଇ ବସାରେ ସାପ ପଶି, ଗଙ୍ଗେଇ ଡାକୁଛି କଜଳେ ପାତି, କିଏ ଜଣେ ଦୌଡ଼ି ଯାରେ ସାପକୁ ଗୋଡ଼େଇ ଦେବ, କିଏ କହିଲା ଲଣ୍ଠନ ଆଣେ,
କିଏ କହିଲା ଠେଙ୍ଗା ଆଣ, ଆଉ ଗୋଟେ କଳ ରୋଡ଼ ଆରମ୍ଭ ହୋଇଗଲା। ବୁଢ଼ୀମା କହିଲା, ହେ ଢମଣ ସାପଟେ, ତାକୁ ମାରିବନି, ଗୋଡ଼େଇ ଦେବ ଆଉ ଦେଖିକି ଯିବ, ବସା ଭିତରେ ଅଣ୍ଡା ଅଛି। ଆମେ ଯାଇ ହାସ ହାସ କରି ବାଡ଼ି ଖୁଞ୍ଚିଲୁ ଯେ ଢମଣାଟାଏ ସର୍ ସର୍ କରି ଚାଲିଗଲା। ବୁଢ଼ୀମା ତା ଯୁବା ବୟସରୁ ଘର ଦ୍ୱାର, କୋଠ ମୂଲିଆ, ଗାଈ ବଳଦ, ପୋଖରୀ ବାଡ଼ି, ହାଟ ବଜାର, କୋର୍ଟ କଚେରୀ ସବୁ କଥା ବୁଝି ଆସୁଛି। ଲୋକେ କହନ୍ତି, ବୁଢ଼ା ଆମର କିଛି ନିଶାଡ଼ି ଗଞ୍ଜୋଡ଼ ନଥିଲା, ହେଲେ ନାଟୁଆଟାଏ ଥିଲା। ଗାଁରେ ଗୋଟେ ଯାତ୍ରା ପାର୍ଟି ସଜିଲ କରି ଦିନ ରାତି ସେଇଥିରେ ମାତିଥାଏ। ଏମିତି ଦିନେ ରାତି ଗୋଟାଏ ବେଳେ ଆମ ଗାଁରୁ 100 କୋଶ ଦୂରରେ ଯାତ୍ରା କଲାବେଳେ, ହା ପ୍ରଣୟିନୀ ତୁମେ ପଳାୟନ କର ନାହିଁ ଇତ୍ୟାଦି ଡାଇଲଗ ଏକ ପ୍ରଣୟିନୀ ରୂପୀ ଅଭିନେତାକୁ କହୁ କହୁ ବୁଢ଼ା ଯେତେବେଳେ ପଡ଼ିଗଲା, ତାଳି ମାଡ଼ରେ ଚାରିଆଡ଼େ କମ୍ପିଲା, କନସର୍ଟ ବାଜିଲା। ଆର ସିନ୍ ପାଇଁ ଆଉ ସବୁ ଅନ୍ୟ ମୃତ ଅଭିନେତାମାନେ ଷ୍ଟେଜ୍ ଛାଡ଼ି ଚାଲିଗଲେ, ବୁଢ଼ା କିନ୍ତୁ ଗଲା ନାହିଁ। ପାଖରେ ମାଷ୍ଟର ଆସି ଦେଖିଲା, ବୁଢ଼ାର ଜାନ ଚାଲିଗଲା, ଶୁଦ୍ଧିକ୍ରିୟା ସେଇଠି ସରିଲା। ବୁଢ଼ା ବୁଢ଼ା ଲୋକେ କହନ୍ତି, ତା ଆଗଦିନ ସାରା ସନ୍ଧ୍ୟାରୁ ଗାଁରେ ଥାଇ ବୁଢ଼ୀମା ଶୋଇନଥିଲା, ସେତେବେଳେ ତା ଦେହରୁ ଯୌବନ ଛାଡ଼ିନଥାଏ, ପିଲାପିଚିକା ନଥାନ୍ତି, ହେଲେ ସେଦିନ ତା ମୁହଁ କେମିତି ମଇଳା ମଇଳା ଦିଶୁଥାଏ। ରାତି ସାରା ସେ ଶୋଇପାରିଲା ନାହିଁ, ସେତେବେଳେ ଗାଡ଼ି ମଟର ନଥାଏ। ବୁଢ଼ା ବାପାର ଅସ୍ଥି ଧରି ଲୋକଟେ ଗାଁରେ ପହଞ୍ଚିଲା ବେଳକୁ 7 ଦିନ 7 ଘଡ଼ି 10 ଦଣ୍ଡ 12 ଲିତା ବିତିଗଲାଣି। ବୁଢ଼ୀମା ସେଇ ସଞ୍ଜଠୁ ଦଣ୍ଡେ ବି ଶୋଇନାହିଁ। ସାଇ ମା ଏବେ ଜମା ହୋଇ କାନ୍ଦିଲେ, ବୁଢ଼ୀମା ଟିକେ ବି କାନ୍ଦିଲା ନାହିଁ। ଯେତେବେଳେ ସାଇ ମାଇପଙ୍କ ଭିତରୁ ଜଣେ, କିଏ କହନ୍ତି ନବା ପଣ୍ଡାର ମା, ଆଉ କିଏ କହେ ମକୁ ଭାଇନାର ବଡ଼ ମା, ହେଲେ ଆପଣ ତାଙ୍କ ପ୍ରଭେଦ ବୁଝିବେ ନାହିଁ। ଅମୁକ ଲୋକଟିର ତାତ୍ପର୍ଯ୍ୟ କେମିତି ତାହା ସେ ଲୋକକୁ କିଛି ନା ଦେଖିଲେ ଜାଣିପାରିବେ। ଆଉ ସମ୍ଭାଳି ନପାରି ବୁଢ଼ୀମାକୁ କୁଣ୍ଢେଇ ବାହୁନିବାକୁ ବସିଲା, ଟିକେ ରାଗିଲା ପରି ହୋଇ ତାକୁ ଠେଲି ଦେଇ ବୁଢ଼ୀମା କହିଲା, ମୁଁ ଜାଣେ ତୋ ମନ ଦୁଃଖ ହେଉଥିବ ଲୋ, ହେଲେ ମୋ ଆଗରେ କାହିଁକି ସକେଇ ହେଉଛୁ? ଆଲୋ, ସମସ୍ତେ ପରା ମାଟିରୁ ତିଆରି, ତୋ ଘଇତା ବି ମୋ ଘଇତା ବି। ଆଲୋ, ଭଙ୍ଗୁର ପଦାର୍ଥରୁ ତିଆରି ଚିଜଟେ ବେଶୀ ଭଙ୍ଗୁର ହେବ ସିନା, କମ୍ ଭଙ୍ଗୁର ହେବ କି? ବାସ୍, ସବୁ ମାଇପିଙ୍କ ମୁହଁରେ ହଳ ବୁଲିଗଲା। ସେତେବେଳେ ବୁଢ଼ୀମା ବୁଢ଼ୀ ନଥିଲା, ତାକୁ ଡାଣି କହି ଗୁଣିଗାରେଡ଼ି କରି କିଳିଦେବାକୁ ଷଡ଼ଯନ୍ତ୍ର ହେଲା। ପଞ୍ଚାୟତ ବସିଲା, ସେ ଇଂରେଜ ଅମଳର କଥା, ସେତେବେଳେ ପଞ୍ଚାୟତ ଶାସନ ଅଲଗା ଥିଲା। ରାଣ୍ଡି ଖଣ୍ଡିକ ପାଇଁ ଫାଶୀ ଅର୍ଡ଼ର ଛଡ଼ା ଆଉ ସବୁ ଅର୍ଡ଼ର ପଞ୍ଚାୟତ ଦେଉଥିଲା। ଅନ୍ଧାରିଆ ଜାଗାରେ ମାଇପେ ବସି ସାକ୍ଷୀ ଦେଲେ, ଗୁଣିଆ ଆସିବା କଥା ସ୍ଥିର ହେଲା, ପୂଜା ପଟଣା ପାଇଁ ଚାନ୍ଦା ବେଧା ବି ଫାଇନାଲ ହୋଇଗଲା। ଆମ ଗାଁରୁ ବେଠିଆ ଚିଟାଉ ନେଇ ଗୁଣିଆ ଘରେ ପହଞ୍ଚିଲା। ଗୁଣିଆ ସବୁ କଥା ଶୁଣିଲା, ବେଠିଆ କାନିରେ ଦିଶରେ ଚାଉଳ ବାନ୍ଧିଦେଇ କହିଲା, ପଞ୍ଚାୟତକୁ ମୋର କାଇଲି ଜଣେଇ ଦେବୁ, ବୁଢ଼ୀମା ପାଖରେ ସାକ୍ଷାତ ଦେବୀ ଉପସ୍ଥିତ, ମୋତେ ତମେ କ'ଣ କହୁଛ? ଯାଅ, ସମସ୍ତେ ତାର ଶରଣ ପଶ ଓ ଆମ ଗାଁ ଆଡ଼କୁ ଅନେଇ ଜୁହାର ହେଲା। ତାପରେ ଜଣେ ଅଧେ ତିର୍ଲା ଲୋକ ତାଙ୍କ ଘଇତାଙ୍କ ହାତରେ କୁଆଡ଼େ କହିଲେ, ଆହୁରି ବଡ଼ ଗୁଣିଆ ଡାକିବା। କିନ୍ତୁ ପଞ୍ଚାୟତ ମୁଣ୍ଡରେ ସୁବୁଦ୍ଧି ପଶିଲା, ସେମାନେ କହିଲେ, ଆମର ପିଲାଛୁଆର ଘର, ଆମକୁ ଏଥିରେ ପୁରାଓନି। ପଞ୍ଚାୟତ ଯେତେବେଳେ କାଇଲି ମାଗିବାକୁ ଗଲେ, ବୁଢ଼ୀମା ସେତେବେଳେ ବୁଢ଼ୀ ନଥିଲା, ଅବଶ୍ୟ ଜାଣୁଛି ସେ କେବେ ବୁଢ଼ୀ ନଥିବ, ଏମିତିଆ କହିବା ସହଜ ସିନା, ଭାବିବା କଷ୍ଟ। ବୁଢ଼ୀମା ଓଢ଼ଣା ଭିତରୁ କୁଆଡ଼େ କହିଲା, ଆପଣ ଭଦ୍ରଲୋକ ଘରକୁ ଯାଆନ୍ତୁ, ଏ ବିଧବା ସାଙ୍ଗରେ କିଆଁ ଲାଗିଛନ୍ତି, ପଳାନ୍ତୁ। ସେଇଦିନୁ ବୁଢ଼ୀମା ଆଡ଼କୁ କେହି ତେଢ଼େଇକି ବି ଅନାନ୍ତି ନାହିଁ। ତେବେ ଏଥିରେ କୁଆଡ଼େ ବୁଢ଼ୀମାର ଗୋଟେ ଲାଭ ହେଲା, ବୁଢ଼ା ମରିଗଲା ପରେ ଯେଉଁଥକେ ପେଞ୍ଚୁଆ ଟାଉଟରିଆ ବୁଢ଼ୀମାର ଜମିବାଡ଼ି ଚଳୁ କରିଦେ ବୋଲି ବସିଥିଲେ, ସେମାନେ ଆପେ ଆପେ ତୁନି ପଡ଼ିଗଲେ। ବୁଢ଼ୀମା ସବୁଦିନ ରାତିରେ ସିନ୍ଧୁକ ପାଖେ କ୍ଷୀର ପଥୁରିଏ ଥୋଇଦିଏ, କୁଆଡ଼େ ବୁଢ଼ା ସବୁଦିନ ରାତିରେ ଆସେ କ୍ଷୀର ପିଇବାକୁ। ମାଇପେ ଥଟାରେ କହନ୍ତି, ବୁଢ଼ୀର ଅଧିକାର ବୁଢ଼ା ଉପରେ ଭାରି ଜବର। ବୁଢ଼ା ମରିଗଲା ପରେ ବୁଢ଼ୀ କୁଆଡ଼େ କହିଥିଲା, ହଁ ରେ ବୁଢ଼ା, ମରିଯାଇ ଭାବୁଛୁ ପଳେଇବୁ, ମୁଁ ଯଦି ସତରେ ସତୀ ହୋଇଥିବି ତୋତେ ଏଇଠି ବାନ୍ଧି ରଖିବି, ଯେତେଦିନ ମୁଁ ସଂସାରରେ ଥିବି ସେତେଦିନ ତତେ ଧପୁଡ଼େବି ଏଇଠିକି, ମୋତେ ଏଇଠି ନାରଖାର କରି ଘା ଘଉଡ଼ ସଂସାରରେ ଛାଡ଼ିଦେଇ ତୁ ଚାଲିଗଲୁ ନା ମଜା କରିବାକୁ, ପୁଣି ତୁ ସେଠି ଏକା ଚଳିବୁ, କେମିତି ଚଳିବୁ ମୁଁ ଦେଖେ, ତୁ ତ ଏତେ ଅଖବାଟାଏ ଯେ ତୋରି ନାକ ତଳେ ଚିଜଟେ ଥୁଆ ହେଇଥିବ ଯେ ତୋର ଆଖିରେ ପଡ଼ିବ ନାହିଁ, ତୁ କି ଦରବର ତିଆରି କେଜାଣି। ଆମେ ବୁଢ଼ୀମାକୁ ଡରୁଥିଲୁ, ତାର ଏବଂ ବିଧ ଅଲୌକିକ କାରବାର ସବୁ ସତ ବୋଲି ଜାଣିଥିଲୁ, ତଥାପି ବେଳେବେଳେ 5ଟା ଗାଉଁଲିଆ ଟୋକା ଏକାଠି ହେଲେ ଚଗଲିଆ କଥା ଉଠେ। ମୋତେ ସେତେବେଳେ 6 କି 7 ବର୍ଷ ହେବ,
ପଚା ପୋଖରୀ ପାଖେ ପାଞ୍ଚ ଛଅ ଜଣ ଆମେ ଠିଆ ହୋଇଛୁ। ଉସ୍ତାଦିଆ ମକୁ ଭାଇନା ସେ ମେଟ୍ରିକ୍ ସେକେଣ୍ଡ ଡିଭିଜନରେ ପାସ୍ କରି ଆଇଏସ୍ସିରେ ଫେଲ୍ ହୋଇଛି। ବଡ଼ ପାଟିରେ କହିଲା, ଏଇଟା କିନ୍ତୁ ମିଛ କଥା। ମୁଁ ବୈଜ୍ଞାନିକ ଉପାୟରେ ପ୍ରମାଣ କରିଦେବି ଯେ ବୁଢ଼ା ଆସି କ୍ଷୀର ପିଉନି, ବିଲେଇକି କଟାସ ପିଇ ଦେଉଥିବ। ମକୁ ଭାଇନାର ଏକ ନମ୍ବର ଚାମଚା ସୁଧୀର କହିଲା, ହଁ ଆମେ ପ୍ରମାଣ କରିଦେବା, ସେ ବି ସ୍କୁଲରେ ପଢ଼ୁଥାଏ। ଭାରି ପ୍ରମାଣ କଲା ବାଲା ଯୁବନେତା ପଦୁ ଟେହିବା ପାଇଁ କହିଲା। ସେଦିନ ସନ୍ଧ୍ୟାରେ କିଛି ନଜାଣିଲା ହେଇ ଆମେ ସବୁ ବୁଢ଼ୀମା ଘରେ ପହଞ୍ଚିଲୁ। ପହଡ଼ ସମୟକୁ ବୁଢ଼ୀମା ଆମକୁ ତଡ଼ିଲା, କହିଲା, ଯା ଯା ଶୋଇବ ଯା। ମକୁ ଭାଇନା କହିଲା, ଦେଖିଲ ମୁଁ କହୁନଥିଲି, ଏଇସବୁ ଗୋଳମାଳ ବେଳେ ଯୁବନେତା ପଦୁ ଭଲ କାମରେ ଆସେ। କହିଲା, ଆମେ କ୍ଷୀରଚୋରା ବୁଢ଼ାକୁ ଦେଖିବାକୁ ଆସିଛୁ ପରା। ବୁଢ଼ୀମା କ୍ଷଣକ ପାଇଁ ରାଗିଗଲା, ତାପରେ କହିଲା, ହଁ ଯା କରୁଛ କର, ପାଟିତୁଣ୍ଡ କରନି, ବିଚରା ବୁଢ଼ା ଲୋକ ମୁଁ ପାଖ ଘରେ ଶୋଇ। ହଁ ଶୁଣ, ଡରିବନି, ବୁଢ଼ାଟି ଭାରି ନିରୀହ। ସେଠୁ ଆମେ ସବୁ ଜଗି ବସିଲୁ, ଚାରିଆଡ଼େ ଯେମିତି ଚୁପଚାପ ହୋଇଯାଇଛି। ଯୁବନେତା ପଦୁ ମୁଁ ଏଇ ସାଙ୍ଗେ ଆସୁଛି କହି ଉଠି ପଳାଇଗଲା। କେତେ ରାତି ହବ କେଜାଣି, ଆଗ କବାଟ କଁ କଁ କଲା, ସତେ କି କିଏ ଖୋଲିଲା। ଆମେ ଧଡ଼ପଡ଼ ହୋଇ କାନଟିକି ଅନେଇଲୁ, କବାଟ ଯେଉଁ ବନ୍ଦକୁ ସେଇ ବନ୍ଦ। ତାପରେ କ'ଣ ହେଲା କେଜାଣି, ଦେଖିଲା ବେଳକୁ କିଛି ନାହିଁ। କାହାକୁ ଦିଶିଲା ମହାତ୍ମା ଗାନ୍ଧୀଙ୍କ ପରି ପତଳା ହେଇ ବୁଢ଼ାଟିଏ ଚାଲିଛି, ଆଉ କାହାକୁ ବୁଢ଼ା ଫୁଢ଼ା ଲୋକ କିଛି ଦିଶି ନାହିଁ, ଖାଲି ଚାଲିବା ପରି ଶବ୍ଦ ଶୁଭିଲା। ଆମ ଛାତି ଧକ୍ ଧକ୍ ହୋଇ ବନ୍ଦ ହୋଇଗଲା, ଦେହରେ ସୁଲୁସୁଲିଆ ପବନ ବାଜିଲା, ନିଶ୍ୱାସ ରୋଧି ହୋଇଗଲା। ଆମ ଭିତରେ ଗବାନନ୍ଦ ବି ଥିଲା ଯେ ଏହେଁ ଏହେଁ ଆମ୍ବଗଡ଼ ଏକୁଟିଆ 20 ହାତ ବାଟ ଟେକି ନେଉଥିଲା। ଯେତେବେଳେ ଏସବୁ କାଣ୍ଡ କାରଖାନା ଚାଲିଲା ଓ ଡିବିରି ଶିଖାଟେ ଟେଁକିନା କଡ଼ିଆ ହୋଇଗଲା, ସତେକି ଶିଖାଟାକୁ କିଏ ଭିତରେ ଟେଲିକି ଧରିଛି ଓ ବାହାରେ ରାବୁଥିବା ଝିଙ୍କାରୀମାନେ ଥମ୍କିନା ବନ୍ଦ ହୋଇଗଲେ। ସେଠୁ ମକୁ ଭାଇନା ଓ ଗବାନନ୍ଦ ସମେତ ଆମେ ପାଞ୍ଚ ଜଣ ଦୌଡ଼ି ଯାଇ ବୁଢ଼ୀମା କତିରେ ଜାକି ହୋଇଗଲୁ। ବୁଢ଼ୀମା ଆଖି ଖୋଲିଲା ଆଉ କହିଲା, ସେ ଗଲାଣି, ତମେ ଯାଅ ସବୁ ଶୋଇବ। ଆମେ କ୍ଷୀର ପଥୁରୀ ପାଖକୁ ଆସି ଦେଖିଲୁ, ଟୋପେ ବି କ୍ଷୀର ତଳେ ଇଡ଼ି ଯାଇନି, ପଥୁରିକ ଯାକ କ୍ଷୀର ସଫା। ବାହାରକୁ ଆସିଲୁ, ଲାଗିଲା ଆଗରେ ତନ୍ତୀ ସାହିର ଗୋବିନ୍ଦା ବୁଢ଼ା ପରିକା କିଏ ଜଣେ ଚାଲି ଚାଲି ଯାଉଛି। ଆମେ ପାଟି କଲୁ, କିଏ ଗୋବିନ୍ଦା ଦାଦି କିଲୋ, କେହି ଜବାବ ଦେଲେ ନାହିଁ। ତାପର ଦିନ ଆମ ଘରମାନଙ୍କରେ ଜାଣିଲେ, ଆମ ମା ବୁଢ଼ୀମା ମାନେ ମକୁ ଭାଇନା ସ୍ତ୍ରୀ ସାଙ୍ଗେ କଳି କଲେ। ମାସେ ଖଣ୍ଡେ ମକୁ ଭାଇନା ଏକ ପ୍ରକାର ବାସନ୍ଦ ହୋଇଗଲା। ମୋ ବୋଉ ବୁଢ଼ୀମା କତିକି ଗଲା ଦୋଷ ଘିନିବାକୁ ମୋ ତରଫରୁ। ବୁଢ଼ୀମା କହିଲା, ହଁ ଲୋ ଚକଲା ପିଲାଗୁଡ଼ାକ, ମୁଁ କିଆଁ ତାଙ୍କ କଥା ଘିନିଛି। ଶ୍ରୋତା ବନ୍ଧୁ, ଏଇଠି ଆମେ ରଖୁଛୁ ହୃଷିକେଶ ପଣ୍ଡାଙ୍କ ଗଳ୍ପ ବୁଢ଼ୀମାର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଶୁଣିପାରିବେ।